ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମେ ଆମ ବିଦ୍ୟାଳୟରେ 73ତମ ଗଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସକ। ଆମେ ସମସ୍ତେ ଜାଣୁ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲୁ। କିନ୍ତୁ 1950 ମସିହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆମ ଦେଶ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସେହି ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେହିଦିନ ପ୍ରଣତି ହୋଇଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଭାରତକୁ ଓ ଭାରତୀୟମାନେ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ବା ଖସଡ଼ା ତିଆରି କରି ଡକ୍ଟର ଦୀର୍ଘ 2 ଆମ୍ବେଦକର ବର୍ଷ 11 ମାସ ଆଧୁନିକ 8 ଯୁଗର ଦିନ ମନୁ ପରେ ପାଲଟିଗଲେ। ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟଠାରୁ କନ୍ୟାକୁମାରୀ, କାଶ୍ମୀରଠାରୁ କର୍ଣ୍ଣାଟକ, କରମଠାରୁ ମାତିଲି, ହିନ୍ଦୁଠାରୁ ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଅମୀରଠାରୁ ଫକୀର, ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଆମ ଘରେ ଯେମିତି ପୂଜା ପାର୍ବଣରେ ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସରେ ମଧ୍ୟ ସୁଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନ୍ସିସି, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀକୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତା ଛଡ଼ା ବିଦେଶରୁ ଜଣେ ଜଣେ ମୁଖ୍ୟ ଅତିଥି ହିସାବରେ ଭାରତକୁ ସେହିଦିନ ଭ୍ରମଣରେ ଆସି ଏହି ପ୍ୟାରେଡ୍ ଦର୍ଶନ କରିଥାନ୍ତି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୋଇଥାଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ସର୍ଗ ହୋଇଥାଏ। ତ୍ରିରଙ୍ଗା ଜାତୀୟ ପତାକା ତଥା ଜାତୀୟ ସଙ୍ଗୀତ ଘରେ ଘରେ, ପୁରପଲ୍ଲୀ, କୁଟୀରେ କୁଟୀରେ ଉତ୍ତୋଳନ କରାଯାଏ। ଏହି ଦିବସ କେବଳ ସାମୟିକ ଆନନ୍ଦଦାୟକ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ, ସଭାରେ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀ, ଆମେ ହାତକୁ ହାତ ମିଳାଇବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦୀକୁ ଦମନ କରିବା ଏବଂ ଭାଇଚାରାରେ ଏକ ସୁଖ ସମୃଦ୍ଧି ବିଶିଷ୍ଟ ରାଷ୍ଟ୍ର ଗଠନ କରିବା। ତାହେଲେ ଏହି ଗଣରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 130 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ସମାଜ କାଲିର ନାଗରିକ। ଭାରତର ଶାସନ ଡୋରି ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ଏକ ମହାନ ଦେଶ ଭାବରେ ଗଢ଼ିବା। ବିଶିଷ୍ଟ ମୁସଲିମ କବି ଇକବାଲଙ୍କ କଣ୍ଠରୁ ସେହିଦିନ ବାହାରି ଆସିଥିଲା, "सारे जहाँ से अच्छा हिंदुस्तां हमारा"। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.